आपण ସମସ୍ତଙ୍କୁ ଆମ ଓଡ଼ିଆ ଟିଭି ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ତାରଙ୍ଗ ଟିଭିର ପ୍ରୋମୋରୁ ତ ନିଶ୍ଚିତ ଭାବରେ ଜାଣିସାରିଥିବେ ଯେ ଆଗକୁ ଆସୁଥିବା ରଜ ପର୍ବରେ ତାରଙ୍ଗ ଟିଭି ପ୍ରସାରିତ କରିବାକୁ ଯାଉଛି ଗୌରୀ ସିରିଏଲ୍। ତ ଫ୍ରେଣ୍ଡସ୍, ଏଥିରେ ସବୁଠୁ ବଡ଼ ଖୁସି ଖବର ହେଉଛି ଆପଣମାନେ ନୀଲାଖି ପାତ୍ରଙ୍କୁ ଏତେ ସାରା ମିସ୍ କରୁଥିଲେ ଓ ନୀଲାଖି ପାତ୍ର ହିଁ ଏହି ସିରିଏଲରେ ହିରୋଇନ୍ ଭାବେ ନଜର ଆସିବାକୁ ଯାଉଛନ୍ତି, ଯେଉଁଥିପାଇଁ ତାଙ୍କର ଅନେକ ସାରା ଫ୍ୟାନ୍ସ ବହୁତ ଖୁସି ଓ ଏକ୍ସାଇଟେଡ୍ ଅଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଗୌରୀ ସିରିଏଲ୍ ବିଷୟରେ ଅନେକ କିଛି। କିନ୍ତୁ ଫ୍ରେଣ୍ଡସ୍, ସେ ପର୍ଯ୍ୟନ୍ତ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ନୀଲାଖି ପାତ୍ରଙ୍କୁ ବହୁତ ସାରା ଭଲ ପାଇବା ଦେଇଥିଲେ ସିନ୍ଦୁରର ଅଧିକାର ସିରିଏଲରେ, ସେହିପରି ଆମେ ଆଶା କରୁଛୁ ତାଙ୍କୁ ଆପଣମାନେ ଗୌରୀ ସିରିଏଲ୍ ମାଧ୍ୟମରେ ମଧ୍ୟ ସେତିକି ଭଲ ପାଇବା ଦେବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ନୀଲାଖି ପାତ୍ରଙ୍କୁ ବହୁତ ସାରା ମିସ୍ କରୁଥିଲେ ଓ ନୀଲାଖି ପାତ୍ରଙ୍କର ଦେହ ଏପର୍ଯ୍ୟନ୍ତ ପୁରା ସୁସ୍ଥ ନ ହେବା ସତ୍ତ୍ୱେ ମଧ୍ୟ ସେ ପୁଣି ଥରେ ଏକ ନୂଆ ସିରିଏଲ୍ ଓ ସେହି ତରଙ୍ଗ ଟିଭିରେ ନୂଆ ସିରିଏଲରେ ନଜର ଆସିବାକୁ ଯାଉଛନ୍ତି, ଯେଉଁଥିରେ ସେ ଏକ ସିମ୍ପଲ୍ ଝିଅର ରୋଲ୍ ପ୍ଲେ କରିବାକୁ ଯାଉଛନ୍ତି, ଯେଉଁଥିରେ ସେ ତାରିଣୀ ମାଙ୍କର ଭକ୍ତ ସାଜିଛନ୍ତି। ତ ଫ୍ରେଣ୍ଡସ୍, ଏହି ସିରିଏଲ୍ ଦେଖି ତ ଜଣାପଡ଼ୁଛି ଏଥିରେ ବହୁତ ସାରା ରହସ୍ୟ ଲୁଚି ରହିଛି। କିନ୍ତୁ ଫ୍ରେଣ୍ଡସ୍, କ'ଣ ସାରା ଓଡ଼ିଶା ନୀଲାଖି ପାତ୍ରଙ୍କୁ ପୁଣି ଥରେ ଗୌରୀଙ୍କ ଭୂମିକାରେ ଆକ୍ସେପ୍ଟ କରିପାରିବେ ଇତିଶ୍ରୀଙ୍କ ଭୂମିକାରୁ ଗଲା ପରେ? ତେବେ ଫ୍ରେଣ୍ଡସ୍, ତାହା ତ ଆମେ ସିରିଏଲ୍ ଆରମ୍ଭ ହେବା ପରେ ହିଁ ଜାଣିବା। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ନୀଲାଖି ପାତ୍ରଙ୍କୁ ବହୁତ ସାରା ମିସ୍ କରୁଥିଲେ ଓ ସେ ଏକ ନୂଆ ସିରିଏଲରେ ଆପଣମାନଙ୍କୁ ନଜର ଆସିବାକୁ ଯାଉଛନ୍ତି। ଏହା ଜାଣି ଆପଣମାନଙ୍କୁ କିପରି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ବିଲକୁଲ ବି ଭୁଲନ୍ତୁନି। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର ମଧ୍ୟ କରି